ଜୟ ଜଗନ୍ନାଥ ପ୍ରିୟ ଭକ୍ତବୃନ୍ଦ, ସ୍ୱାଗତ ଆପଣଙ୍କୁ ଆମ ଆଧ୍ୟାତ୍ମିକ ପରିବାର ସିଦ୍ଧାନ୍ତ ଭକ୍ତି ଚ୍ୟାନେଲକୁ। ଆଜି ଆମେ ଜାଣିବା ଅମାବାସ୍ୟା କାହିଁକି ହୁଏ, କାହିଁକି ଏହି ଦିନକୁ କେହି କେହି ଭୟଙ୍କର ଭାବନ୍ତି ଏବଂ ଏହାର ପଛରେ ବୈଜ୍ଞାନିକ ସତ୍ୟ କ'ଣ? ଅମାବାସ୍ୟା କ'ଣ? ଅମାବାସ୍ୟା ହେଉଛି ସେହି ତିଥି ଯେବେ ଆମେ ଆକାଶରେ ଚନ୍ଦ୍ରକୁ ଦେଖିପାରୁନାହିଁ। ଏହା ହୁଏ ପ୍ରତି ମାସର ଗୋଟିଏ ଥର, ପୂର୍ଣ୍ଣିମାର ପୂର୍ଣ୍ଣ ଆଲୋକ ପରେ। ଅମାବାସ୍ୟାରେ ପୂର୍ଣ୍ଣ ଅନ୍ଧକାର ଥାଏ। ବୈଜ୍ଞାନିକ ସତ୍ୟ: ବୈଜ୍ଞାନିକ ଭାବେ ଅମାବାସ୍ୟା ସମୟରେ ସୂର୍ଯ୍ୟ ଓ ଚନ୍ଦ୍ର ପୃଥିବୀର ଏକ ପାର୍ଶ୍ୱରେ ଥାଆନ୍ତି। ଚନ୍ଦ୍ରର ଆଲୋକିତ ଭାଗ ପୃଥିବୀ ଦିଗକୁ ନ ଥାଇ ସୂର୍ଯ୍ୟ ଦିଗକୁ ଥାଏ। ସେଥିପାଇଁ ଆମେ ଚନ୍ଦ୍ରକୁ ଦେଖିପାରୁନାହୁଁ। ଏହା ଏକ ପ୍ରାକୃତିକ ଖଗୋଳୀୟ ଘଟଣା। ଧାର୍ମିକ ମାନ୍ୟତା: ହିନ୍ଦୁ ଶାସ୍ତ୍ରରେ ଅମାବାସ୍ୟାକୁ ପିତୃତର୍ପଣ ଓ ଧ୍ୟାନର ଦିନ ମନାଯାଏ। ଅନେକ ଲୋକ ଏହି ଦିନ ପୂଜା, ଦାନ ଓ ଭକ୍ତି ପିତୃଙ୍କ ସ୍ମରଣ କରନ୍ତି। କିନ୍ତୁ ଅମାବାସ୍ୟା ବିଶେଷ ପବିତ୍ର ମନାଯାଏ, ଯଥା ମହାଳୟା ଅମାବାସ୍ୟା। କାହିଁକି ଲୋକ ଭୟ କରନ୍ତି? କିଛି ଲୋକ ଭାବନ୍ତି ଅମାବାସ୍ୟା ଅଶୁଭ। କିନ୍ତୁ ପ୍ରକୃତରେ ଅନ୍ଧକାର ଖରାପ ନୁହେଁ। ଅନ୍ଧକାର ବିନା ଆଲୋକର ମୂଲ୍ୟ ବୁଝିହେବ ନାହିଁ। ଜୀବନର ଶିକ୍ଷା: ଅମାବାସ୍ୟା ଆମକୁ ଶିଖାଏ, ଜୀବନରେ କେବେ କେବେ ପୂର୍ଣ୍ଣ ଅନ୍ଧକାର ଆସିପାରେ। କିନ୍ତୁ ସେହି ଅନ୍ଧକାର ପରେ ପୁଣି ପୂର୍ଣ୍ଣିମା ଆସିଥାଏ। ଏହି ପ୍ରକୃତିର ନିୟମ। ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ, ଭକ୍ତିରେ ଅତୁଟ ରୁହନ୍ତୁ। ପ୍ରିୟ ଭକ୍ତବୃନ୍ଦ, ଅମାବାସ୍ୟା କେବଳ ଅନ୍ଧକାର ନୁହେଁ, ଏହା ଆଗାମୀ ଆଲୋକର ପ୍ରତୀକ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସିଦ୍ଧାନ୍ତ ଭକ୍ତିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଜୟ ଜଗନ୍ନାଥ।